जय जगन्नाथ रोकठो को आपको स्वागत करशीष जो प्रसंग रही आरेस्ट के बंधा है चिलिकार बाहुबली विधायक बीजेडी विधायक प्रशांत जगदेव पूरा षड़यंत्र कले पुलिस खोर्धा पुलिस जे केमिति तांकु बेल दवापाई आगुआ जमीन आवेदन करने पूरा टाइम देदे दे किंतु हाइकोर्ट तांको जमीन आवेदन खारज कर मुह देखे पार्टी तो खोर्धा पुलिस एवं कहीं घंट घोड़ा अभियान कहीं सुरक्षा अभियान ये राजधर्म कहीं पालन करना कैप्टेन दिव्य शंकर मिश्र दलय धर्म पालन करज दल विधायक को बचाई षड़यंत्र करु आईन ता बाटर जी कहुवा सरकार ये आईन को ता बाटर जावाई दौना बर घंट घोड़ प्रशांत जगदेव को जीए बीच रास्तार माड़ मारुं प्रशांत ना आईपीसी दफा 341 294 323 506 34 लगी एसबू सत्वे एवं एससी एसटी एट्रोसिटी प्रिवेंशन आक्ट रे दफा लगी तथा से गिरफ होना जाणीशुणी पखापाखी मसे हो गला घंट घोड़े दिगला आगुर भी सी अनेक कारनामा एमती किंतु सरकार चुप गृह विभाग चुप पुलिस चुप ये ब्लू आइड बॉय सरकार गृह विभाग से घंट घोड़ा अभियान डिबेट आरंभ करवा मो सहित जोड़ी होती राज्य बीजेपी संपादक चित्त टंकाधर त्रिपाठी मो सहित अच्छा कांग्रेस नेता श्रीयुक्त राजीव पटनायक एवं मो सहित रहिबे आईनजीवी मैडम कल्पना पटनायक आप समस्त स्वागत करुक्त त्रिपाठी आपण आरंभ करने चाहिए हाइकोर्ट भी नामंजूर करदे जमीन आवेदन को खारज करदे आगुआ जमीन आवेदन करते ये पूरा षड़यंत्र करते शासक दल एजेंट साजिश पुलिस एक आसुक्त त्रिपाठी निश्चित भाव देखु ओडिशा पुलिस विजु जनता दलर कर्मी भलिया काम करे एवं गृह विभाग विजु जनता दलर अपराधी मानकर सुरक्षादाता बनी आपण प्रशांत जगदेव या पूर्वर मध्य जेतेबेले विजु जनता दल द्वारा महानदी बचाओ आंदोलन ना प्रहसन करुले आपणकर मन थी आज को ठीक पांच वर्ष पूर्वे से पंचायत इलेक्शन पूर्वर तांकर ना संगीन दफा रुजु होता कंटामाल थाना रे लोकं आक्रमण करते मरणातक आक्रमण करते केवल प्रशांत जगदेव नुहंती ए दिन पूर्वर बरगढ़ जिलार गाईसिलेट ठारे विजु जनता दलर नेता प्रणय साहू थाना भितरे पशी पुलिस को माड़ मारी संगीन दफारे अभियोग एफआईआर है आपण प्रताप जेना कथा कहतु मंत्री जहाँ ना रे हत्या मामला मर्डर केस अच्छी एफआईआर रे ना रोची चार्जसीट बेलू ना ना अरुण साहू मंत्री कथा कहतु जी परी भलिया गोटे छोटिया झीर अपहरण एवं हत्या मामलें जहाँ ना रही आपण ओडिशार स्वास्थ्य मंत्री नव दास कथा कहतु ओडिशार अनेक जगार ना संगीन अभियोग मान रही ये सरकार एवं ये मुख्यमंत्री इंगित होची कारण गृह विभाग मुख्यमंत्री पाखे अच्छी गृह विभाग इंगित पुलिस सुरक्षादाता जो एग्जांपल देले प्रणय साहू गाई सिलटर एवं प्रताप जेना कथा कहतु सबुठ बड़ कथा से बरगढ़ में गोविंद कुंभार को राति अधरे उठे नहीं कि पिटी पिटी मारी सांघातिक अभियोग आसूच पुलिस ना गोविंद गोटे नियम किंतु प्रणय साहू को पाई आउ गोटे नियम नहीं निश्चित भाव में मुझे कथा ही कह ची बरगढ़ जिले में जो भाया भाव में आज पुलिस ना संगीन अभियोग एवं साधारण जनता जिते तार विरोध करने रास्ता ऊपर को आसिले लोक घोड़ेवाई जो भाई भाव में लाठी चार्ज कले आईन को हाथ को निजे पुलिस नेला तार मुठी अनेक मंत्री आपको उदाहरण देली सेठिकार मंत्री सुशांत सिंह जो भाया भाव में बरगढ़ जिले में भयर वातावरण सृष्टि कर झारसुगुड़ा जिले में सेठिकार विधायक झारसुगुड़ार स्वास्थ्य मंत्री नव दास जो भाया वातावरण सृष्टि कर गले जानवे साधारण लोक किभत साधारण लोक भयभीत अच्छा शासक दल नेता मंत्री विधायकों सुरक्षाकर्ता साजिश पुलिस
ଏବଂ ଡିଜିପିଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଉଛି ଯେ ପ୍ରଶାନ୍ତ ଜଗଦେବ କାହିଁକି ଆରେଷ୍ଟ ହେଇନାହାନ୍ତି, ମୁହଁ ବୁଲେଇକି ପଳାଉଛନ୍ତି, ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଆପଣଙ୍କ ରିଆକ୍ସନ୍ ନେବି ଯେ ଏଠି ଯେଉଁ କଥା ଆସୁଛି ଯେ ପ୍ରଶାନ୍ତ ଜଗଦେବ ମାସେ ହେଇଗଲା ଗିରଫ କଲେନି, ପୁରା ସମୟ ଦେଲେ ଷଡ଼ଯନ୍ତ୍ର କରିକି ଯେ ଆଗୁଆ ଜାମିନ ଆବେଦନ କରିବେ, ସେ କଲେ କିନ୍ତୁ ଜାମିନ ଆବେଦନ ବି ଖାରଜ ହେଇଗଲା ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ। ଦେଖନ୍ତୁ, ଗୋଟିଏ ଗରିବ ଲୋକ, ଚାଷୀ, ଖଟିଖିଆ, ଦଳିତ ଲୋକ ଏବଂ ସାଧାରଣ ଲୋକଟିଏ ସିଏ ପୋଲିସ ପ୍ରଶାସନ ଉପରେ ଭରସା ରଖିଥାଏ, ନ୍ୟାୟାଳୟ ଉପରେ ଭରସା ରଖିଥାଏ। କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ଯେଉଁଭଳି ଭାବରେ ଦଳିତ ଲୋକମାନଙ୍କର ଅଧିକାରକୁ ଦିନ ଦିହିପରେ ଏଠି ଦଳିଚକଟି ଦିଆଯାଉଛି, ଗୋଟିଏ ସାଧାରଣ ଚାଷୀ ଖଟିଖିଆର ଅଧିକାରକୁ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳର ଗୁଣ୍ଡାମାନେ ଦିନ ଦିହିପରେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, କିନ୍ତୁ ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିଛି। ବାକି ରହିଲା ପ୍ରଶାନ୍ତ ଜଗଦେବଙ୍କ କଥା, ମୁଁ ଧନ୍ୟବାଦ ଦେବି ଅର୍ଗସ ଟିଭିକୁ, ଯିଏକି ଯେବେଠୁ ଏ କେସ୍ ତାଙ୍କ ନାଁରେ ଉଠିଛି ଏକମାତ୍ର ମିଡିଆ ଚ୍ୟାନେଲ ଯିଏକି କଣ୍ଟିନ୍ୟୁଅସଲି ଗୋଟେ ଦଳିତ ଲୋକକୁ ନ୍ୟାୟ ଦେବା ପାଇଁ ଗୋଟେ ଦଳିତ ଲୋକର ଅଧିକାର ଲଢ଼େଇ ଲଢ଼ୁଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ଦାଗି ବିଧାୟକ ଯାହାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି, ସିଏ ଲେଡି ତହସିଲଦାରଙ୍କୁ ଦୁର୍ବ୍ୟବହାର ହଉ କିମ୍ବା ଆପଣଙ୍କର ଚଣ୍ଡେଶ୍ୱରରେ ଯୋଉ ଗଭର୍ଣ୍ଣମେଣ୍ଟର ଉମ୍ଫେଡ୍ ଜାଗା ଅଛି ତାକୁ ତାଙ୍କ ଗୁଣ୍ଡା ଲଗେଇ ତାକୁ ଜବରଦଖଲରେ ରଖିବା ହଉ କିମ୍ବା ଖୋର୍ଦ୍ଧାର ଟୋଲ ଗେଟ୍ରେ ଝଗଡ଼ା କଥା ହଉ, ସବୁଠୁ ଦୁର୍ଭାଗ୍ୟର କଥା ଏବେ ଜଣେ ରାଜନୈତିକ ଦଳର, ସେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେତେବେଳେ ଜଣେ ରାଜନୈତିକ ଦଳର ଦଳିତ ନେତାକୁ ଆପଣ ଦିନ ଦୁଇ ପରେ ଜଣେ ପ୍ରତିନିଧି ହିସାବରେ ଆପଣ ତାକୁ ହାତ ଉଠେଇ ମାରୁଛନ୍ତି, ସମସ୍ତ ମିଡିଆରେ ଆସିଲା ପରେ ମଧ୍ୟ ଖୋର୍ଦ୍ଧା ପୋଲିସ ସମ୍ପୂର୍ଣ୍ଣ ରୂପେ କାହାର ପ୍ରେସରରେ ଚୁପ୍ ବସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁ ନାହିଁ। ଏବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉ ଦାଗି ବିଧାୟକଙ୍କର କଥା ଆମେ କହୁଛେ ଯାହାକୁ ହାଇକୋର୍ଟ ଯାହାର ଜମାନତ ଖାରଜ କରିଦେଇଛନ୍ତି, ସେ ଏଥିପାଇଁ ଖୁଲମ ଖୁଲା ବୁଲୁଛନ୍ତି କାରଣ ଏଇ ସରକାର, ଆମ ପାଖରେ ଯାହା ଖବର ଅଛି, ଏଇ ସରକାରର ଜଣେ ବହୁତ ନାମୀ ବିଧାୟକ ଭୁବନେଶ୍ୱରରେ ତାଙ୍କ ଛତ୍ର ଛାୟାରେ ଗଣେଶ ଜଗଦେବ ଅଛନ୍ତି, କିନ୍ତୁ କମିଶନରେଟ ପୋଲିସ ହଉ ଖୋର୍ଦ୍ଧା ପୋଲିସ ହଉ ହାତ ବାନ୍ଧି ବସିଛି, କାହିଁକି ନା ଖୋର୍ଦ୍ଧା ପୋଲିସ ନୁହେଁ ଖାଲି ଆଜ୍ଞା, ଓଡ଼ିଶା ପୋଲିସ ବର୍ତ୍ତମାନ ବିଜୁ ଜନତା ଦଳର ହାତ ବାରିଶି ସାଜିଛି। ଆପଣ ପିପିଲିରେ ଦେଖନ୍ତୁ, ପୋଲିସ ଆଗରେ ନିର୍ବାଚନ ସମୟରେ ଯେତେବେଳେ ଜଣେ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ ହଉଛି ସେତେବେଳେ ମଧ୍ୟ ପୋଲିସ ଚୁପ୍ ବସୁଛି, କାହିଁକି ନା ଯେତେବେଳେ ସାଧାରଣ ଲୋକଟିଏ କିମ୍ବା ବିଜୁ ଜନତା ଦଳର କର୍ମୀମାନେ ଦେଖୁଛନ୍ତି ଯେ ସେମାନେ ଯେତେ ଅରାଜକତା ସୃଷ୍ଟି କରନ୍ତୁ, ସେମାନେ ଯେତେ ଗୁଣ୍ଡାଗିରି କରନ୍ତୁ, ତାଙ୍କ ଉପରେ ନବୀନ ବାବୁଙ୍କର ଛତ୍ର ଛାୟା ଅଛି, ସେଥିପାଇଁ ସେମାନେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳାକୁ ଏଭଳି ଭାବରେ ବିପର୍ଯ୍ୟୟ ଅବସ୍ଥାକୁ ନେଇଯାଉଛନ୍ତି ଯାହାକି ଗୋଟିଏ ସାଧାରଣ ଲୋକର ଆଇନ ଉପରେ ଭରସା ତୁଟି ଯାଉଛି, ସାଧାରଣ ଲୋକର ଆଇନ ଉପରେ ଭରସା ତୁଟି ଯାଉଛି। କାଲି ବି ଆମେ ଦେଖେଇଥିଲୁ ବିଭିନ୍ନ ସ୍ଥାନରେ ଯେଉଁ ପୀଡ଼ିତମାନେ ସେମାନେ ଏକଥା କହୁଛନ୍ତି ଯେ ଏ ପୋଲିସ ଉପରେ, ଓଡ଼ିଶା ପୋଲିସ ଉପରେ ଆମର ବିଶ୍ୱାସ ନାହିଁ। ଆଇନଜୀବୀ କଳ୍ପନା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଇଏ ହେଉଛି ଏଫଆଇଆର କପି, ମାସେ ହେଇଗଲାଣି, ଏଫଆଇଆର କପିରେ ଲାଗିଛି ଆଇପିସିର 341, 294, 323, 506, 34 ଏବଂ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ SC ST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ ଆକ୍ଟର 31R 31S, ଇଏ ଇମିଡିଏଟଲି ଆରେଷ୍ଟ ହେବା କଥା ଏଇ ଏଇ ଦଫାରେ। ମ୍ୟାଡ଼ାମ ମ୍ୟାଡ଼ାମ ଆପଣ ମୋତେ ଶୁଣିପାରୁଛନ୍ତି? ମ୍ୟାଡ଼ାମ ଆପଣ ମୋତେ ଶୁଣିପାରୁଛନ୍ତି? ମୁଁ ଆସିବି, କଳ୍ପନା ମ୍ୟାଡ଼ାମଙ୍କ ରିଆକ୍ସନ୍ ନେବି। ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ରିଆକ୍ସନ୍, ଶ୍ରୀଯୁକ୍ତ ପଟ୍ଟନାୟକ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆଇନର ପ୍ରଣେତା ବାବା ସାହେବ ଆମ୍ବେଦକର ଯେତେବେଳେ ଦଳିତ ଲୋକମାନଙ୍କୁ ସମୃଦ୍ଧି କରିବା ପାଇଁ, ଦଳିତ ଲୋକର ଭବିଷ୍ୟତ କଥା ଚିନ୍ତା କରି କେଉଁଭଳି ଭାବରେ ଆମେ ଦଳିତ ଲୋକମାନଙ୍କୁ ଆଗକୁ ଆଣିପାରିବା, ମୁଖ୍ୟ ସ୍ରୋତକୁ ଆଣିପାରିବା, ଯେତେବେଳେ ସେ ଚିନ୍ତା କରିଥିଲେ, ସ୍ୱପ୍ନ ଦେଖିଥିଲେ, ଆଜି ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଦଳିତ ଲୋକମାନଙ୍କୁ ପ୍ରତିଦିନ ହଇରାଣ କରାଯାଉଛି, ପ୍ରତିଦିନ ତାଙ୍କର ଅଧିକାରକୁ କରାଯାଉଛି, ଅଧିକାରକୁ ହନନ କରାଯାଉଛି ଏବଂ ଦଳିତମାନେ ନିର୍ଯାତନାର ଶିକାର ହେଉଛନ୍ତି, ଖାସ କରି ପୁଲିସ ଦ୍ୱାରା। ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଉତ୍ତର ଦିଅନ୍ତୁ ଯେ ଆପଣ ରାଜଧର୍ମ ପାଳନ କରୁଛନ୍ତି ନା ଦଳୀୟ ଧର୍ମ ପାଳନ କରୁଛନ୍ତି? ଏ ଦଳିତମାନେ ଯେଉଁମାନଙ୍କ ଉପରେ ଆକ୍ରମଣ ହେଉଛି, ପ୍ରଶାନ୍ତ ଜଗଦେବ ଯାହାଙ୍କୁ ମାଡ଼ ମାରିଲେ, ଯାହାଙ୍କୁ ପିଟିପିଟି ମାରି ଦିଆଯାଇଥିବାର ଅଭିଯୋଗ ଆସୁଛି, ସିଏ କ'ଣ ଆପଣଙ୍କ ମୋ ପରିବାରର ସଦସ୍ୟ ନଥିଲେ? ନା ମୋ ପରିବାରର ସଦସ୍ୟରେ ଏ ଗରିବ ଦଳିତଙ୍କ ସ୍ଥାନ ନାହିଁ, କେବଳ ଆପଣଙ୍କ ଦଳର ନେତା, ମନ୍ତ୍ରୀ, କର୍ମୀ ଏଇମାନେ ରହିବେ ମୋ ପରିବାରରେ? ଏ ଗରିବ ଲୋକଙ୍କର, ଗରିବ ଓଡ଼ିଆଙ୍କର ମୋ ପରିବାରରେ ସଦସ୍ୟତା ନାହିଁ,
एक आपड़ क्लीयर कर दिंतु सुक्त त्रिपाठी आपण रियाक्शन नापी चाहिए जो भाई भाव ए प्रश्न डीजीपी को पचरा जाता जे प्रशांत जगदेव को कहीं गिरफ्त करा जाऊनी मुह बुले कि पलैले ताले उत्तर दाय किए कैप्टेन दिव्यशंकर मिश्र तो आज पर्यंत कौनसी प्रसंग में उत्तर रखुना जो प्रसंग में उत्तर रखुचा भी कन्फ्यूज करा भ्रम सृष्टि करड़ कथा हो दलित आदिवासी साधारण जनता पुलिस उपर भरसा रोनी जदि एमएलए को घंट घोड़ा हम कौटी रश्वास सुक्त त्रिपाठी देखु प्रशांत जगदेव को बंचेवा लोक होड़शा पुलिस एवं ओडार गृहमंत्री गृह राष्ट्रमंत्री एवं सीधा सीधा आपन को बारंबार कहूँ ए मुख्यमंत्री संपूर्ण भाव में सामिल अच्छा मुख्यमंत्री दफ्तर पूरा पूरी भाव में सामिल अच्छी आज्ञा गोटे एमती घटना घटू प्रशांत जगदेव एत संगीन दफा तक ना लगी मसे है पुलिस पाना ये गोटे के चिंताजनक ये निश्चित भाव में ओडिशार सुरक्षा व्यवस्था पर चिंताजनक कथा मुशा पुलिस को सही दिन धन्यवाद देली जो दिन चार दिन भितर से मैंने हायदर को धरी पकड़ते हायदर ठू बड़ अपराधी तांकर बेसी नेटवर्क प्रशांत जगदेव नुलिस बचा ये स्पष्ट भाव में अनुमान अनुमान नुह ये स्पष्ट भाव में सत कथा विजु जनता दल प्रायोजित गुंडा मानू सरकारी गुंडा मानू मुख्यमंत्री जाणतर केत को मंत्री कर रखिंट आर जो अपराधी विधायक मानू से निजे सुरक्षा प्रदान करुंर विभाग सुरक्षा प्रदान करूँ तो आशा करुशार साढ़े चार कोटी लोक आज मुख्यमंत्री जवाब मगुंट आपणकर दागी मंत्री मानी आपर कर प्रशांत जगदेव भाया जड़े अभ्यासगत अभिजोग अभ्यासगत जे बदमाशी काम कर जड़े सी अभ्यासगत अपराधी कौन कस्टडी को ने मुख्यमंत्री तार उत्तर रखा कथा ओडावासी पाखे ओके नि उत्तर रखत अभ्यासगत अपराधी दस मामला अच्छी दस फौजदारी मामला केवल गोटे ही चार्ज फ्रेम हो मैडम आम सहित जोड़ी होती कल्पना पटनायक आईनजीवी मैडम मुझे कथा कहती आईपीसी जो दफा लगी 3341/294/323/506/34 और एससी एसटी प्रिवेंशन ऑफ अट्रोसिटीज एक्ट 31R/31S ए जो दफा लगी इमीडिएटली अरेस्ट हवा कथा देखंतु आईपीसी धारा लगी जो आईपीसी धारा रे केस रजिस्ट्रेशन है ऑलमोस्ट वैलिडेबल ऑफेंस अच्छे ओनली 3SC/ST एक्ट कहतु कि 506 कहतु कि ऑफेंस ये असंगीन अच्छे जिते बड़े गोटे ऑफेंस घटुची केस जिते रजिस्ट्रेशन होची फास्ट होची जे इन्वेस्टिगेशन जदि प्रॉपर वे रे इन्वेस्टिगेशन टा न हो ताले अक्यूज्ड को सी जाणीशुणी कि ताको डिले करुचंती धरिबापई 3SC/ST एक्ट रे देखंतु बेल रिजेक्ट कले हाईकोर्ट हाईकोर्ट रो पावर नहीं जुरिस्डिक्शन नहीं 3SC/ST एक्ट रे से देबेन बेल तमाने से तल कोर्ट रे सरेंडर करिवो तार प्रोसेस अहुति अलगा किंतु क्वेश्चन उठुची जदि 3SC/ST एक्ट अन्य आईपीसी रे केस रजिस्ट्रेशन हेची ताले अक्यूज्ड एपर्यंत अरेस्ट हेनी कोन पई आज पर्यंत आपण देखंतु जिते सरकारी विधायक मंत्री एवं पदस्थ ऑफिसर माने ता भितरे संप्रुक्त अच्छा 302 रे मध्य थाई भी पुलिस ठीक भावरे इन्वेस्टिगेशन करि परुनी एवं जो केस से मानक एगेंस्ट रे आसुची ताकु मध्य से अवॉइड करिवा पई चेष्टा करचंती एठी पुलिस प्रशासन कोन आमर पुलिस प्रशासन कोन स्ट्रांग न आम पुलिस प्रशासन का कैपेबल नुह किंतु क्वेश्चन उठुचे जे तांको हाथ को बंधा जाऊची कौन पाई ता माने निश्चिंत भाव ऊपर लेवल प्रेसर आसुचे जदि तमें साधारण जनता कठोर हो पारुच आईन तो समस्त आगे समान ताले मंत्री विधायक माने बंची जाऊचंती ता भीतर कोउटी से माने एंटीसिपेटरी बेल अप्लाई करचंती ता माने निश्चिंत भाव में आपण अगचर रोचे ये सब जिनस जाणीशुण डिले कर एंटीसिपेटरी बेल नहीं जो छापा मारा खोर्धा पुलिस से छापा मरा थिला ये फोटो उठा छापा मरा
केवल फोटो उठेबाई कैमरा रे रेकॉर्ड करिया पाई जे आमे छापा मारुछु छापा मरेले किंतु खसेई देले ये पुलिस सुरक्षा रे अशांति प्रशांत जगदेव सुक्त राजीव पटनायक पुलिस सुरक्षा रे अछंती आज सुर राउतराय गोटे बयान देछंती जे ये आईवी रे तांकु रखा जाय छी सेठी बढ़िया खाइबा पीबा दिया जाउ छी ये सब अतिथि सत्कार करा जाउ छी वीवीआई ट्रीटमेंट जे पुलिस यांको सुरक्षा रे ଦେଖନ୍ତୁ ଆପଣଙ୍କୁ ଗୋଟେ କଥା କହିବି ଗୋଟେ କଥା ଅଛି ଯେ ଚୋର ହାତରେ ଯେତେବେଳେ ଆମେ ଚାବି କାଠି ଦେବା ତାହେଲେ ଚୋରି ହେବ ତ ପୋଲିସ ପ୍ରଶାସନର ସୁରକ୍ଷାରେ ଅଛନ୍ତି ତା ଦେହରେ କୌଣସି ଦୁଇ ମତ ନାହିଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯଦି ସତରେ ସାହସ ଅଛି ଖୋର୍ଦ୍ଧା ପୋଲିସ ଏବଂ କମିଶନରେଟ ପୋଲିସର ପ୍ରଶାନ୍ତ ଜଗଦେବ କୋଉ ଜଙ୍ଗଲରେ ଯାଇକି ଲୁଚିକି ନଥିବେ ପ୍ରଶାନ୍ତ ଜଗଦେବ ଯାଇକି ବାହାରେ ପଟେ ବାହାର ରାଜ୍ୟକୁ ଯାଇନାହାନ୍ତି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ थार्ड फ्लोर रो इन्फ्लुएंस रे भुवनेश्वर रो जने विधायक को छत्र छायर अछन्ते प्रशांत जगदेव जदि पुलिस रो सत्साहस अछि जदि खोर्धा एसपी को सत्साहस अछि तुरंत प्रशांत जगदेव को अरेस्ट करंतु जदि प्रशांत जगदेव को पुलिस अरेस्ट न करंती यथा शीघ्र खोर्धा एसपी ऑफिस को घेरो करा जिवो दरकार पड़िबो जदि ओडिसा पुलिस को डीजी ऑफिस मध्य घेरो करबा को पछैबु नै आमे को एमएलए कहा घरे अछन्ते को एमएलए ଶୁଣନ୍ତୁ ସେଇଟା ଆପଣ ଆମଠୁ ଅଧିକ ଜାଣିଛନ୍ତି ଆପଣଙ୍କଠୁ ଅଧିକ ପୋଲିସ ପ୍ରଶାସନ ଜାଣିଛି କାହିଁକି ଯେତେବେଳେ ଜଣେ ଚୋରକୁ ଧରିବାକୁ ଯାଉଛନ୍ତି ଯେତେବେଳେ ଜଣେ କ୍ରିମିନାଲକୁ ଧରିବାକୁ ଯାଉଛନ୍ତି ପୋଲିସ ତାର ଜାଲ ବିଛେଇ ଓଡ଼ିଶା ବାହାରୁ ଧରିକି ଆସୁଛି କିନ୍ତୁ ପ୍ରଶାନ୍ତ ଜଗଦେବ କୌଣସି ଅଚିହ୍ନା ଲୋକ ନୁହଁ ପ୍ରଶାନ୍ତ ଜଗଦେବ ଯାଇକି କୋଉ ଜଙ୍ଗଲରେ ମାଓବାଦୀ ଭଳିଆ ଲୁଚି ନଥିବେ ପ୍ରଶାନ୍ତ ଜଗଦେବ ନିହାତି ରୂପେ ଭୁବନେଶ୍ୱର ଭିତରେ ଅଛନ୍ତି ଆପଣଙ୍କର ଯଦି ସତ୍ସାହସ ଅଛି ପୋଲିସ ପ୍ରଶାସନର ଯଦି କୌଣସି ସରକାରୀ ସ୍ତରରେ ନବୀନ ବାବୁଙ୍କଠୁ କୌଣସି ପ୍ରକାର ପ୍ରେସର ନାହିଁ ତାହେଲେ ଯଦି ଖୋର୍ଦ୍ଧା ପୋଲିସ ସତରେ ଚାହିଁବ ତାକୁ ଆରେଷ୍ଟ କରିବା ପାଇଁ ଖୋର୍ଦ୍ଧା ଠୁ 20-25 କିଲୋମିଟର ଦୂର ଭିତରେ ଭୁବନେଶ୍ୱରରୁ ଆରେଷ୍ଟ ହେବେ ପ୍ରଶାନ୍ତ ଜଗଦେବ କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ଯୋଉ ଗୃହମନ୍ତ୍ରୀ ଅଛନ୍ତି ଆମର ଥାର୍ଡ ଫ୍ଲୋରର ସିଷ୍ଟମ ଅଛି ତାଙ୍କ ଛତ୍ର ଛାୟାରେ ଜଣେ ବିଧାୟକଙ୍କର ପ୍ରଶାସନରେ ବର୍ତ୍ତମାନ ଗଣେଶ ଜଗଦେବ ଲୁଚିକି ଅଛନ୍ତି ଓକେ ଛତ୍ର ଛାୟାରେ ଲୁଚିକି ଅଛନ୍ତି ଗଣେଶ ଜଗଦେବ ବଡ଼ ଅଭିଯୋଗ ଏବଂ ପୁଲିସର ଯଦି ସସାହସ ଅଛି ତାହେଲେ ଗିରଫ କରୁ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଯେଉଁଦିନ ସସ୍ପେଣ୍ଡ କରାଗଲା ସେଦିନ କୁହାଗଲା ବଡ଼ ଡିଣ୍ଡିମ ପିଟାଗଲା ଯେ ଜିରୋ ଟଲରେନ୍ସ ଆଭିମୁଖ୍ୟ ବିଜେଡ଼ିର ଇଏ ସସ୍ପେଣ୍ଡ କରିଦେଲେ କିନ୍ତୁ ଆଇନଗତ ପଦକ୍ଷେପ କ'ଣ ନେଇଥିଲେ ଶ୍ରୀଯୁକ୍ତ ତ୍ରିପାଠୀ ଦେଖନ୍ତୁ ପିପିଲି ନିର୍ବାଚନ ଆଗରେ ଥିଲା ଏବଂ ଲୋକମାନଙ୍କୁ ପିପିଲି ନିର୍ବାଚନ ପାଇଁ ବୋକା ବନେଇବା ପାଇଁ ଦଳରୁ ସସ୍ପେଣ୍ଡ କଲେ ଯିଏ ଦଳରୁ ସସ୍ପେଣ୍ଡ କଲେ ଦଳର ସଭାପତି ନବୀନ ବାବୁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୃହମନ୍ତ୍ରୀ ମଧ୍ୟ ଆଜ୍ଞା ଯଦି ସସ୍ପେଣ୍ଡ କଲେ ତୁରନ୍ତ ଆରେଷ୍ଟ କାହିଁକି କଲେ ନାହିଁ ଇଏ ତାଙ୍କର ସୁରକ୍ଷା ବଳୟ ଭିତରେ ଅଛନ୍ତି ରଖିଛନ୍ତି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଦେଖନ୍ତୁ ଓଡ଼ିଶାରେ ଇଏ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଶାସନରେ ଦଳିତ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି ମହିଳାମାନେ ସୁରକ୍ଷିତ ନୁହନ୍ତି ଯେଉଁମାନେ ଇଏ କାଣ୍ଡ ଘଟଉଛନ୍ତି ତାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ବିଭାଗ ସୁରକ୍ଷା ପ୍ରଦାନ କରୁଛି ଆଜିକୁ 20 ଦିନ ହେଲା ଆଜ୍ଞା ପ୍ରଣୟ ସାହୁର ଘଟଣା କ'ଣ ହେଲା ସେ ଘଟଣା କୁଆଡ଼େ ଗଲେ ସେ କ'ଣ ବରଗଡ଼ ଭିତରେ ନାହାନ୍ତି ପୋଲିସ ଜାଣିନାହିଁ କାହାକୁ ହତ୍ୟା କରି ଲୋକମାନଙ୍କୁ ଯିଏ ହାଜତରେ ହତ୍ୟା କରିପାରୁଛି ଯିଏ ହାଜତ ହତ୍ୟାକୁ ବିରୋଧ କରୁଛନ୍ତି ଲୋକଙ୍କୁ ମାଡ଼ ମାରିପାରୁଛି କିନ୍ତୁ ଯିଏ ଥାନା ଭିତରେ ପଶି ପୋଲିସକୁ ମାଡ଼ ମାରିକି ପଳାଉଛି ତାକୁ ଗିରଫ କରିପାରୁନାହାନ୍ତି ପ୍ରଶାନ୍ତ ଜଗଦେବକୁ ଲୁଚାଇକି ରଖିଛନ୍ତି କିଛି ନାହିଁ ଏ ତୃତୀୟ ମହଲା ନୁହେଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ଇଙ୍ଗିତରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ସ୍ପଷ୍ଟ ଇଙ୍ଗିତରେ ତାଙ୍କର ଜାଣତରେ ପୋଲିସ ତାଙ୍କର ସୁରକ୍ଷା କବଚ ଚାଲିଛି ଏବଂ ଓଡ଼ିଶାରେ ଦଳିତ ଆଦିବାସୀ ମହିଳା କେହି ବି ସାଧାରଣ ଜନତା ସୁରକ୍ଷିତ ନାହାନ୍ତି ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ତାଙ୍କର ନେତା ଏବଂ ଗୁଣ୍ଡାମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୋଲିସ ବିଭାଗ ତାଙ୍କର କର୍ମଚାରୀ ତାଙ୍କର କର୍ମୀ ହୋଇଯାଇଛି ଓକେ କର୍ମୀ ହୋଇଯାଇଛି ଏଇଥିପାଇଁ ଗୋଟେ ସାଧାରଣ ଲୋକର ବିଶ୍ୱାସ ରହୁନି ପୋଲିସ ପାଇଁ ଏବଂ ଡିଜିପି ଅଭୟ ଆପଣ ଯଦି ଶୁଣୁଛନ୍ତି କାଲି ବି ଆମେ ଦେଖାଇଥିଲୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଗରିବ ଦଳିତ ଆଦିବାସୀ ଏମାନଙ୍କର ଆପଣଙ୍କର ପୁଲିସ ବାହିନୀ ଉପରେ ବିଲକୁଲ ବି ଭରସା ନାହିଁ ଆପଣ ମୋ ପୁଲିସ ମୋ ସରକାର କଥା କହୁଛନ୍ତି ସେମାନେ ମୋ ପୁଲିସ କାହା ପୁଲିସ ବୋଲି ପ୍ରଶ୍ନ କରୁଛନ୍ତି ସେମାନେ କହୁଛନ୍ତି ଏ ପୁଲିସ କ୍ଷମତାଶାଳୀ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କର ପାଇଁ ଆମ ପାଇଁ ନୁହଁ କପିଳା ମ୍ୟାଡ଼ମ୍ ଏଇ କେସ୍ରେ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ହାଇକୋର୍ଟ ତ ବେଲ୍ ରିଜେକ୍ଟ କରିଦେଇଛନ୍ତି ତଳ କୋର୍ଟକୁ ଆସିବ ଏବଂ ଏଇଠି କ'ଣ ହେବ ଆଇନଗତ ଦିଗଟା କ'ଣ ପୁଲିସ ପାଖେ ପୁରା ଟାଇମ୍ ଥିଲା ଗିରଫ କରିବା ପାଇଁ ଜାଣିଶୁଣି କରାଯାଇନି
ଆଜ୍ଞା ଅବି ବି ଟାଇମ୍ ଅଛି କାରଣ ସିଏ ଯଦି ଆଣ୍ଟିସିପେଟରି ବେଲ୍ ଆପ୍ଲାଏ କରିଛନ୍ତି ତାଙ୍କ ନଜରରେ ଅଛି ଏ ଜିନିଷ ତାଙ୍କ ଆଜି ଯଦି ସାମାନ୍ୟ ଅଫେନ୍ସ ଗୋଟେ କେଉଁଠି ଘଟିଯାଉଛି ଫୋନ୍ ଟ୍ରାପିଂ କରିକି ସାଙ୍ଗେ ସାଙ୍ଗେ ଧରି ପକାଉଛନ୍ତି ଆକ୍ୟୁଜ୍କୁ ଆଜି ବି ସମୟ ଅଛି ଆଜ୍ଞା ଚବିଶ ଘଣ୍ଟା ଭିତରେ ଯଦି ପୋଲିସ ପ୍ରଶାସନ ଚାହିଁବ ହୋୟାର ଏବର୍ଟ ନିଶ୍ଚିନ୍ତ ଭାବରେ ଫାଉଣ୍ଡ ଆଉଟ୍ କରିବ ରେସ୍କ୍ୟୁ କରିବ କେଉଁଠି ଅଛି ସିଏ କିନ୍ତୁ ଆମର ଭାଇ କହିଲା ଭଳିଆ ତାକୁ ଘଣ୍ଟ ଘୋଡ଼ାଇକି ରଖାଯାଇଛି ଯେତେବେଳେ ଯାଇ ସେ ବେଲ୍ ନ ପାଇଛି ଆପଣ କହୁଛନ୍ତି ଲ ଦୃଷ୍ଟିରୁ ଯେହେତୁ ମାନ୍ୟବର ହାଇକୋର୍ଟର ଜୁରିସ୍ଡିକ୍ସନ୍ ନାହିଁ ଥ୍ରୀ ଏସ୍ ସି ଏସ୍ ଟି ଆକ୍ଟରେ ସେ ଦେଇପାରିବେନି ସେଥିପାଇଁ ସେ ରିଜେକ୍ଟ କଲେ ଏବଂ ସରେଣ୍ଡର କରିବା ପାଇଁ କହିଛନ୍ତି ସେ ତଳ କୋର୍ଟରେ ସରେଣ୍ଡର କରିବେ ତାପରେ ମାନ୍ୟବର କୋର୍ଟ ଫିଲ୍ କରିବେ ଯଦି ସେ ଅଫେନ୍ସ ଭିତରେ ସେ ନାହାନ୍ତି କି ଅଛନ୍ତି ବେଲ୍ ଦେବା ନଦେବା ସେଇଟା ମାନ୍ୟବର କୋର୍ଟ ଉପରେ ତଳ କୋର୍ଟ ଉପରେ ଡିଷ୍ଟ୍ରିକ୍ଟ କୋର୍ଟ ଉପରେ ସେଇଟା ନିର୍ଭର କରୁଛି କ୍ୱେଶ୍ଚିନ୍ ଉଠୁଛି ଯେ ଏପର୍ଯ୍ୟନ୍ତ ଯାଉଛି କେମିତି ଏ ସିଷ୍ଟମ୍ ପୁରା ଟୋଟାଲ୍ ଅଲଗା ହେଇକି ରହିଛି କାହିଁକି ଯଦି ସାଧାରଣ ଜନତା ଯଦି କୌଣସି ଭୁଲ କରୁଛି ଯଦି ପୋଲିସ ପ୍ରଶାସନ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରୁଛି ତାହେଲେ ରାଜନୈତିକ ନେତା ଯଦି ସେ ଭୁଲ କରୁଛନ୍ତି ତାହେଲେ କାହିଁକି ସେ ଆରେଷ୍ଟ ହେଉନାହାନ୍ତି ଏଠି 4.5 କୋଟି ଜନତାଙ୍କର ଗୋଟିଏ ପ୍ରଶ୍ନ ଯଦି ଗୋଟେ ଲୋକ କ୍ରାଇମ୍ କରୁଛି ତାହେଲେ ପୋଲିସ ଚ୍ୟାଲେଞ୍ଜ ରହୁଛି ତାକୁ 3 ଦିନ 4 ଦିନ ଭିତରେ ତାକୁ ଆରେଷ୍ଟ କରିକି ସୋବାଜି କରୁଛନ୍ତି କେଉଁଠି ସୁନା ବରାମଦ ହେଲା କେଉଁଠି ଜହର ବରାମଦ ହେଲା ସବୁ ବଢ଼ିଆ ଜିନିଷ ଭାବରେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ପୋଲିସ ମଧ୍ୟ କ୍ରେଡ଼ିଟ୍ ନେଉଛି ଆମେ ମଧ୍ୟ ତାଙ୍କୁ କ୍ରେଡ଼ିଟ୍ ଦେଉଛୁ ଯାହା ହଉ ଆମ ପୋଲିସ ପ୍ରଶାସନ ବହୁତ ବଢ଼ିଆ କାମ କରୁଛି କିନ୍ତୁ ଯେତେବେଳେ ରାଜନୈତିକ ନେତାମାନେ କ୍ରାଇମ୍ କରୁଛନ୍ତି ଏ ଉଦାହରଣ ଟିଲ୍ ନାଓ 20 ବର୍ଷ 21 ବର୍ଷ ଶାସନ କାଳରେ ଆପଣ ଉଦାହରଣ ଦେଖାନ୍ତୁ ଗୋଟେ କେଉଁଠି ବିଧାୟକ ମନ୍ତ୍ରୀ ଆରେଷ୍ଟ ହେଇଛନ୍ତି ହେବେ ବି ନାହିଁ ଆଜ୍ଞା କାହିଁକି ଏ ଶାସନ ଚାଲିଛି ଗୋଟେ ଏକଛତ୍ର ଭାବରେ କେବଳ ଇଏ ଏକଛତ୍ରବାଦ ଶାସନ ଏଠି ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ନାଁରେ ଯେତେ ଅଭିଯୋଗ ହେଲେ ବି ସେମାନେ ଗିରଫ ହେବେନି ମନ୍ତ୍ରୀଙ୍କ ନାଁ ପ୍ରତାପ ଜେନାଙ୍କ ନାଁ ଦଫା 302 ଲାଗିଲା ମୁଦାଲା 13 ତାଙ୍କ ନାଁ କାଟିଦେଲେ ଏବେ କୋର୍ଟ ଅର୍ଡର ଦେଇଛନ୍ତି ପୁନଃ ତଦନ୍ତ ପାଇଁ ଶ୍ରୀ ରାଜୀବ ପଟ୍ଟନାୟକ ଏସ୍ଏସ୍ ରିଆକ୍ସନ ନେବା ପାଇଁ ଚାହିଁବି କୁଇକ୍ଲି ଦେଖନ୍ତୁ ଯେଉଁଭଳି ଭାବରେ ନବୀନ ସରକାର ନବୀନ ବାବୁ ଜଣେ ଦାଗୀ ବିଧାୟକକୁ ବଞ୍ଚାଇବାକୁ ଯାଇ ଓଡ଼ିଶାର ସମଗ୍ର ଓଡ଼ିଶାର ଦଳିତ ଲୋକମାନଙ୍କ ଉପରେ ଯେଉଁ ବିଧାୟକ ଚାପଡ଼ା ମାରିଛନ୍ତି ତାଙ୍କୁ ଯେଉଁଭଳି ଭାବରେ ବଞ୍ଚାଇବାକୁ ସତଚେଷ୍ଟା କରୁଛନ୍ତି ଓଡ଼ିଶାର ସମସ୍ତ ଦଳିତ ବନ୍ଧୁମାନଙ୍କୁ ସମସ୍ତ ଦଳିତ ଲୋକମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନବୀନ ସରକାରକୁ ଜବାବ ଦେବେ ଜବାବ ଦେବେ ଶ୍ରୀ ତ୍ରିପାଠୀ ଶେଷ ରିଆକ୍ସନ ଆପଣ ନେବା ପାଇଁ ଚାହିଁବେ ଶ୍ରୀ ତ୍ରିପାଠୀ ନାଇଁ ଦେଖନ୍ତୁ ଏ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ତୃତୀୟ ମହଲା ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷା ଦେଉଛନ୍ତି ଲଜ୍ଜା ଲଜିକତା ଆଜିର ଡିବେଟ୍ ଦେଖିକି ଓଡ଼ିଶା ପୋଲିସକୁ ଯଦି ଟିକେ ବି ତାଙ୍କ ଦେହରେ ଟିକେ ବି ଖାକି ବର୍ଦ୍ଦିର ଯେଉଁମାନେ ଶପଥ ନେଇଛନ୍ତି ଏବଂ ପୋଲିସ ପ୍ରଶାସନରେ ଅଛନ୍ତି ତୁରନ୍ତ ତାଙ୍କୁ ଗିରଫ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ପ୍ରମାଣ କରନ୍ତୁ ଯେ ସେମାନେ କୌଣସି କାହାରି ଚାପରେ ନହନ୍ତି ନବୀନ ବାବୁ ଯେଉଁ କଥା କହୁଥିଲେ ଲ ଇଟ୍ ଟେକ୍ ଇଟ୍ ଓନ୍ କୋର୍ସ ସେ କଥାର କଥାରେ ନୁହେଁ ସତ୍ୟତା ପ୍ରମାଣିତ କରନ୍ତୁ ଏବଂ ଯେଉଁ ତାଙ୍କର ଦଳର ନେତାମାନଙ୍କ ନାଁରେ କେସ୍ ଅଛି ପ୍ରଶାନ୍ତ ଜଗଦେବ ପ୍ରଣୟ ସାହୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଓକେ ବହୁତ ବହୁତ ଧନ୍ୟବାଦ ଶ୍ରୀ ଚଙ୍କଧର ତ୍ରିପାଠୀ ଶ୍ରୀ ରାଜୀବ ପଟ୍ଟନାୟକ ଏବଂ ମ୍ୟାଡମ୍ କଳ୍ପନା ପଟ୍ଟନାୟକ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କେବେ ବନ୍ଧା ହେବେ ଇଏ ବିଜେଡ଼ିର ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି ଇମିଡିଏଟଲି ଆରେଷ୍ଟ ହେବା କଥା କିନ୍ତୁ ରାଜଧର୍ମ ପାଳନ କଲେନି ନା ଡିଜିପି ନା ଖୋର୍ଦ୍ଧା ଏସ୍ପି ନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇଏ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର କଲେ ପ୍ରଶାନ୍ତ ଜଗଦେବଙ୍କୁ ଆଗୁଆ ଜାମିନ ଆବେଦନ କରିବା ପାଇଁ ପ୍ରଚୁର ଟାଇମ୍ ଦେଇଦେଲେ ଏବଂ ଫଟୋ ଉଠା ଛାପା ମରା କରିକି ଖସେଇବା ପାଇଁ ଚେଷ୍ଟା କଲେ ସେ କେଉଁଠି ଏମିତି ଲୁଚିଛନ୍ତି ଯେ ତାଙ୍କୁ ଖୋଜିକି ପାଉନାହାନ୍ତି ନା ଜାଣି ଶୁଣିକି ଖୋଜି ନାହାନ୍ତି ଏଇଥିପାଇଁ ଯେ ସେ ଶାସକ ଦଳର ବିଧାୟକ ଏ ବଡ଼ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଯେ ସାଧାରଣ ଗରିବଙ୍କ ପାଇଁ ସାଧାରଣ ଓଡ଼ିଆ ପାଇଁ ସାଧାରଣ ଦଳିତ ଆଦିବାସୀଙ୍କ ପାଇଁ ଆଇନ ଗୋଟେ ଆଉ ଏ ଶାସକ ଦଳର ବିଧାୟକ ନେତା ମନ୍ତ୍ରୀଙ୍କ ପାଇଁ ଆଇନ ଆଉ ଗୋଟେ କି ଏ ପ୍ରଶ୍ନର ଉତ୍ତର ଡିଜିପି ଅଭୟ ଆପଣ ଉତ୍ତର ରଖିବେ କି କାରଣ ଉତ୍ତର ଜାଣିବା ପ୍ରତିଟି ଓଡ଼ିଆଙ୍କର ହକ୍ ଆଉ ଅଧିକାର ସମସ୍ୟା ସହିଛି ରୋକ୍ଟୋକ୍ ୱେଟ୍ ରଖୁଛି ଜୟ ଜଗନ୍ନାଥ